ଜଣକୁ ବହୁତ ଭଲ ପାଉଛନ୍ତି, ତା'ର ମାନେ ନୁହେଁ ଯେ ସେ ବି ଆପଣଙ୍କୁ ସେତିକି ଭଲ ପାଇବା ଦେବ। ଆପଣ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ତା'ର ମାନେ ନୁହେଁ ଯେ ଆପଣଙ୍କ ସହ କେହି ବିଶ୍ୱାସଘାତକତା କରିବେନି। ଗୋଟେ କଥା ଜାଣିଛନ୍ତି, ଗୋଟେ କାଠ ଯେତେବେଳେ କଟାଯାଏ ସେ ଛୋଟ କାଠ ତଳେ ଗୋଟେ ବଡ଼ କାଠ ରଖାଯାଏ, ଆଉ ଯେଉଁ ଟାଙ୍ଗିରେ ସେ କାଠ କଟାଯାଏ ତା'ର ବେଣ୍ଟ ବି କାଠରେ ତିଆରି ହୋଇଥାଏ। ତେଣୁ ଅନ୍ୟ କାହା ଉପରେ ଭରସା କରାଯାଇପାରେ ନାହିଁ। ଆପଣ କୌଣସି କାର୍ଯ୍ୟ ଭରସାରେ କରନ୍ତୁ ନାହିଁ, ଭଲ ପାଇବାରେ କରନ୍ତୁ। ହୁଏତ ଅନ୍ୟର ଭରସା ଭାଙ୍ଗି ଯାଇପାରେ, ହେଲେ ନିଜର ଭଲ ପାଇବା ଆପଣ ନ ଚାହିଁବା ପର୍ଯ୍ୟନ୍ତ ଭାଙ୍ଗି ନଥାଏ।